ଜୟଗୁରୁ। ମୁଁ ଆପଣମାନଙ୍କର ପ୍ରିୟ ରାଜୁ ଭାଇ। ଗୋଟିଏ ଗ୍ରାମରେ କିଛି କୃଷକ ବାସ କରୁଥାନ୍ତି। ଦିନେ ସେହି ଗ୍ରାମରେ ମରୁଡ଼ିର ହାହାକାର ପଡ଼ିଗଲା। ନା ଖାଇବାକୁ ଅଛି, ନା ପିଇବାକୁ ଅଛି। କିନ୍ତୁ ସେଠାକାର ରାଜା ଯିଏ ଖାଦ୍ୟ ପାନୀୟର ସହାୟତା କଲେ। ହେଲେ ତାଙ୍କ ମଧ୍ୟରେ ଜଣେ କୃଷକ ଥିଲା, ଯିଏକି ପ୍ରତିଦିନ ନିଜର ଜମିକି ଯାଏ ଏବଂ କୁଡ଼ା ହଣା କରିକି ଫେରେ। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ଆରେ, ବର୍ତ୍ତମାନ ତ ଚାଷ କରିବାର ପରିସ୍ଥିତିର ହିଁ ଆମେ ନାହୁଁ। ବର୍ତ୍ତମାନ ନା ପାନୀୟ ଅଛି, ନା କେମିତି କ'ଣ ଆମେ ଚାଷ କରିବୁ? କିନ୍ତୁ ସିଏ ଯାଉଛି, କୁଡ଼ା ହଣା କରିକି ଆସୁଛି। ଏମିତି କିଛି ବର୍ଷ ପରେ ଦେଖାଯାଇଛି ବର୍ଷା ହେଇଛି। ଏମାନେ ସବୁ କୃଷି କ୍ଷେତ୍ରକୁ ବାହାରିଛନ୍ତି, କିନ୍ତୁ ନିଜର କର୍ମକୁ, ନିଜର ବୃତ୍ତିକୁ ଏମାନେ ଭୁଲି ଯାଇଛନ୍ତି। କିନ୍ତୁ ଯେଉଁ କୃଷକ ପ୍ରତିଦିନ ଯାଇକି କୁଡ଼ା ହଣା କରିକି ଫେରେ, ଦେଖାଯାଇଛି ତା ଜମିରେ ଫଳ ଫଳିଛି। ଆଶ୍ଚର୍ଯ୍ୟ ହେଲେ। ଆଜ୍ଞା, କହିବାର ଉଦ୍ଦେଶ୍ୟ ଏଇ ଯେଉଁ ଅଭ୍ୟାସର କଥା। ମଣିଷର ଯଦି ଅଭ୍ୟାସ ଠିକ୍ ଥିବ, ଯେତେ ବଡ଼ କର୍ମ ହେଉନା କାହିଁକି, ଯେତେ ବଡ଼ ସାଧନା ହେଉନା କାହିଁକି, ସେ ନିଶ୍ଚୟ ସକ୍ସେସ୍ ହିଁ ସକ୍ସେସ୍ ହେବ। ଆଜ୍ଞା, ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ସେୟାର ନିଶ୍ଚୟ କରିବେ।